ଐତିହ୍ୟ ଏବଂ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ ଭଞ୍ଜ ସେନା ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟମାନଙ୍କର ସୁରକ୍ଷା ଓ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ସହ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା, ବନ୍ୟଜାତ ଦ୍ରବ୍ୟର ଉଚିତ ବ୍ୟବସାୟୀକରଣ ଆଦି ଦାବି ନେଇ ଭଞ୍ଜ ସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କଳକାରଖାନା ଶୂନ୍ୟ, ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ହୋଇଥିବା ବେଳେ ସରକାର ଏଗୁଡ଼ିକର ବିକାଶ କରିବା ପ୍ରତି ଦୃଷ୍ଟି ନ ଦେବା ଯୋଗୁଁ ଏଠାରେ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଧ୍ୟାନ ଦେବା ପାଇଁ ଦାବି କରିଛି ଭଞ୍ଜ ସେନା। ଦେଖନ୍ତୁ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନ। ବେକାରୀ ମୁକ୍ତ ମୟୂରଭଞ୍ଜ ଗଠନର ଲକ୍ଷ୍ୟ ନେଇ ସ୍ୱପ୍ନ ନେଇକି ଆଜି ଆମର ଏ ଧାରଣା ବା ବିକ୍ଷୋଭ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଥିବା ଐତିହ୍ୟସ୍ଥଳୀର ଯଦି ସୁରକ୍ଷା କରାଯାଏ ଏବଂ ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଏ ଏବଂ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଏବଂ ବନ୍ୟଜାତ ଦ୍ରବ୍ୟର ଯଦି ଉଚିତ ବ୍ୟବସାୟୀକରଣ କରାଯାଏ, ନିଶ୍ଚିତ ଭାବେ ଆମ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ଦୂର ହୋଇପାରିବ। ନିଜେ ମୟୂରଭଞ୍ଜ ମାଟିର ଝିଅ ଏବଂ ରାଜ୍ୟସଭା ସାଂସଦ ମମତା ମହାନ୍ତ ନିଜେ କହୁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ଯଦି ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଏ ତେବେ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ବେକାର ସମସ୍ୟା ଦୂର କରାଯାଇପାରିବ। ନିଜେ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ମାନୁଛନ୍ତି। ମାତ୍ର ଆମ ନିର୍ବାଚିତ ପ୍ରତିନିଧିମାନଙ୍କର ମାଇଚି ଆପଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତ୍ରିକ ମନୋଭାବ ଯୋଗୁଁ ଆମେ ସବୁବେଳେ ଅବହେଳିତ। ଦେଖନ୍ତୁ, ଆମ ଜିଲ୍ଲାରୁ ଲୁହାପଥ ନେଇକି ବାହାରେ ଖଣିମାନ ସୃଷ୍ଟି, ବଡ଼ ବଡ଼ ଖାଦାନ କମ୍ପାନୀ ସୃଷ୍ଟି ହେଉଛି। ମାତ୍ର ଆମ ଜିଲ୍ଲାର ବେକାର ଯୁବକ ଯୁବତୀ ପାଠ ପଢ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛି।